ଦଶହରା ଆଇଲାଣି ଚାନ୍ଦା ଦଉନ। ବାରଟା କଦଳୀ ନେଇକି ଆଳୁ ହେଲେ ଚଳିବ କି? କହିଲା ଆଳୁ ଆହୁରି କହୁନ ଆଳୁକୁ ଚୁନ ଚୁନ କରି କାଟି ଭାଜି ଦଉଛି ପଖାଳ ଭାତ ଆଣି ଖାଇଦେଇ ପଳା। ମୁଁ ଏଠି ଭୋଜି ଖାଇବାକୁ ହେଇଛି ତ। ଭାଇ ନା ମୁଁ କଣ କହୁଥିଲି କି ମୁଁ ଦେଇ ଦେଇଥାନ୍ତି ମୁଁ ମନା କରୁନି ତ। କଦଳୀ ଟିକେ ଘରେ ସରିଯାଇଛି ତ କାଲି ଟିକେ ଆସୁନ। କିଛି ନାହିଁ ତମ ଘରେ ଫଳମୂଳ କଣ ଥବ ଆଣି ଦଉନ। ମୁଁ କୋଉଠି ଶୁଣିଲି ତମେ ସେ ଆଗ ଗଳିର ହନୁମାନଙ୍କୁ ଡାଳିମ୍ବ ଆପୁଲ ସବୁ ଦେଇଛ। ଏଗୁଡା ଭଲ କଥା ନୁହଁ ଅନ୍ତର ପାନ୍ତର କରୁଛ ହେଲା। ହେ ନା ମୁଁ ଦେଇନି ଆଉ କିଏ ଦେଇଥିବ ମୁଁ ତମକୁ ହିଁ ଡାକିକି ଦେବି ହେଲା। ହଉ ତାହେଲେ ମୁଁ କାଲି ଆସିବି ରେଡି କରି ରଖିଥିବ ହେଲା। ମତେ ବାରମ୍ବାର ମାଗିବାକୁ ଜମା ଭଲ ଲାଗେନି ଖରାପ ଲାଗିବ କି ନାଇଁ। ଏଥର ମେଲୋଡି ଫେଲୋଡି ହଉଛି କି? ତୁ ନାଚିବୁ କି କହୁନୁ? ନା ନା ମୁଁ କାଇଁ ନାଚିବ ମୁଁ ନାଚିବି ମୁଁ ଦେଖିବାକୁ ଯାଇଥାନ୍ତି ବୋଲି କହୁଥିଲି ଆଉ ଖାଇବା ପିଇବାର କଣ ବ୍ୟବସ୍ଥା ହେଇଛି? ନାଚ ଦେଖିବ ପୁଅ ଆଉ ରଙ୍ଗିଲା ଟୋକା ହବ। ଆସୁନୁ ସାଇଡ ଡାନ୍ସର ହେଇକି ନାଚିବୁ ଆମର ପିଲା ନାହାନ୍ତି ରିବନ ଫିଟା ଗୀତରେ। ନାଲୋ ବୋପା ନାଚୁ ନାଚୁ ଯଦି ଷ୍ଟେଜ ଉପରୁ ଓଲଟି ପଡିବୁ ଗଲା ବେଜି। କଣଟା କରିପାରିବୁ କଣଟା ଜାଣିଛୁ ଖାଲି ଖାଇବାକୁ ଆସିବୁ ନା ରେ। ତମେ ତ ଜାଣିଛ ଆଉ ଆଇଟମ ସବୁ କଣ ହଉଛି ଭାତ ଡାଲମା ଖଟା କ୍ଷୀରି ଆଉ କଣ ଆଇଁଷ ହଉନି। କଣ କହିଲୁ ପୋଡା ମୁଆ ନର୍କକୁ ଯିବୁ ଶଳା ତେଲରେ ପଡିକି ଛଣା ହବୁ ଆଇଁଷ ଖାଇବ ଦଶହରାରେ। ଲାଜ ଲାଗୁନି ତ ମୁହଁକୁ ଟିକେ? ଲାଜ କାଇଁ ଲାଗିବ ଆମ ଘରେ ସବୁବେଳେ ଖାଉଛନ୍ତି ମୁଁ ବି ଖାଉଛି। ତାହେଲେ ତମ ଘରେ କରିକି ଖାଇଦବୁ ଆଉ ଆସିବୁନି ହେଲା। କାହିଁକି ବା ହଗରେ ଚାନ୍ଦା ଦେବି ବାରଟା ଦେବି ଖାଇବାକୁ କାଇଁ ଯିବିନି ମୁଁ ନ ଗଲେ ବି ତମେ ମୋ ଘରେ ଆଣିକି ଦେଇଯିବ ମୁଁ କିଛି ଜାଣିନି। ଆଉ ତୁ ଗାଁରୁ ଆଇଛୁ ଆଉ ଚୁପଚାପ ପଳେଇବୁ ଲାଇନ ଲଗେଇ ଛିଡା ହେଇଯିବୁ ଖାଇଦବୁ ଖଲି ପତ୍ର ଫୋପାଡିକି ଘରକୁ ପଳେଇ ଆସିବୁ ହେଲା। କହିଲା କଣ ନା ଘରେ ଆଣିକି ଦବ ତତେ ଖୋଇଦେବି ନା। ଆଉ ମୋ ମାମା ଫେରେ ଖୋଇ ଦଉଛି ନା ଆଉ ସେମିତି ହେଲେ ମୁଁ ଯିବିନି ଯା ଏତିକି ଲାଇନ ଲଗେଇ ଛିଡା ହବ ମୋ ପୁଅ। ତୁ ଗୋଟେ କାମ କରିବୁ ତୋର ଯିବା ଦରକାର ନାହିଁ ଘରେ ବସିବୁ ତୋ ମା ତତେ ଖୋଇଦବ ୟୁଟ୍ୟୁବରେ ମେଲୋଡି ଦେଖିଦବୁ ହେଲା। ନା ନା ଏମିତି କେମିତି ହବ ତାହେଲେ ମୁଁ କଦଳୀ ଦେବିନି। ତୁ ନ ଦେବେ ଦରକାର ନାହିଁ ମୋର ସକାଳୁ ଗୋଟେ ମୁଣ୍ଡ ଟିଣ କରୁଛି ଆସିକି।